ବନ୍ଧୁଗଣ, ମୁଁ ଡାକ୍ତର କଲ୍ୟାଣ କୁମାର ପଣ୍ଡା ଆପଣଙ୍କୁ ଆଜିର ଆଲୋଚନାର ଶୀର୍ଷକ ଆଜୋଲା ଏକ ବିକଳ୍ପ ପ୍ରାଣୀ ଖାଦ୍ୟକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଗୋଟେ ବ୍ୟବସ୍ଥିତ ଫାର୍ମରେ ସମୁଦାୟ ଉତ୍ପାଦନ ଖର୍ଚ୍ଚର 75% ଖାଦ୍ୟରେ ହିଁ ଖର୍ଚ୍ଚ ହୋଇଥାଏ। ଯେଉଁ ଫାର୍ମ ଖାଦ୍ୟକୁ ଯେତେ ବ୍ୟବସ୍ଥିତ ଢଙ୍ଗରେ ସୁପରିଚାଳନା କରିପାରେ, ତାହାର ସେତିକି ଲାଭ ହୋଇଥାଏ। ଫାର୍ମ ମାନଙ୍କରେ ଦାନା ଖର୍ଚ୍ଚ କମାଇବା ପାଇଁ ବିଭିନ୍ନ ପ୍ରକାର ବିକଳ୍ପ ପ୍ରାଣୀ ଖାଦ୍ୟର ବ୍ୟବସ୍ଥା କରିଥାନ୍ତି। ଆଜୋଲା ସେମିତି ଏକ ବିକଳ୍ପ ପ୍ରାଣୀ ଖାଦ୍ୟ। ଏହା ଏକ ଜଳୀୟ ଉଦ୍ଭିଦ। ଏହା ପାଣିରେ ବଢ଼ିଥାଏ। ଏହାର ଚେର ପାଣି ତଳେ ଥାଏ। ଏହାର କାଣ୍ଡ ଭାସମାନ ଅବସ୍ଥାରେ ବିସ୍ତାରିତ ହୋଇ ଜଳ ଉପରେ ଥାଏ। ଏହାର ପତ୍ର ଛୋଟ ଛୋଟ ଏବଂ ଈଷତ୍ ଲାଲ ମିଶା ଶାଗୁଆ ରଙ୍ଗର ହୋଇଥାଏ। ଏହା 7 ପ୍ରକାର ହୋଇଥାଏ। ଗୋଟେ ହେଲା Azolla microphylla, Azolla pinnata, Azolla caroliniana, Azolla nicotiana, Azolla mexicana, Azolla filiculoides ଓ ଆଜୋଲା ହାଇବ୍ରିଡ୍। ଏମାନଙ୍କ ମଧ୍ୟରୁ ଆଜୋଲା ପିନାଟା ଏବଂ ଆଜୋଲା କାରୋଲିନିଆନା ଗୋଖାଦ୍ୟ ପାଇଁ ସର୍ବୋତ୍କୃଷ୍ଟ। ଏହାର ଯଦି ଗୁଣାତ୍ମକ ମାନ ବା ତାର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବା ପୋଷକ ତତ୍ତ୍ୱର ଆମେ ଆଲୋଚନା କରିବା, ତାହେଲେ ଏଥିରେ 90%ରୁ 92% ଭାଗ ଜଳୀୟ ଅଂଶ ଥାଏ। ଏହାର ଡାଇମେଟର ବା ଯେଉଁ କଠିନାଂଶ, ତାହା 8ରୁ 10% ଥାଏ। ଏଥିରେ ପୁଷ୍ଟିସାର ବା ପ୍ରୋଟିନ୍ 50ରୁ 60% ଥାଏ। ଜୈବିକ ପଦାର୍ଥ 10ରୁ 15% ଥାଏ। ଏଥିରେ ଶ୍ଵେତସାର ଓ ସ୍ନେହସାରର ପରିମାଣ ବହୁତ କମ୍ ରହିଥାଏ। ଯଦି ଆମେ ଏହାର ଉପକାରିତା କଥା ଦେଖିବା, ତାହେଲେ ଆଜୋଲାର ଚେରରେ ଆନାବେନା ଆଜୁଲି ନାମକ ଗୋଟେ ବ୍ଲୁ ଗ୍ରୀନ୍ ଆଲଜି କିମ୍ବା ନୀଳ ହରିଣ ଶୈବାଳ ଥାଏ, ଯାହାକି ବାୟୁମଣ୍ଡଳରୁ ଗୋଟେ ହେକ୍ଟର ପ୍ରତି 50ରୁ 60 କିଲୋଗ୍ରାମ ଯବକ୍ଷାରଜାନ ସଂଗ୍ରହଣ କରିପାରିଥାଏ। ଏହା ଏକ ଉତ୍କୃଷ୍ଟ ଜୈବିକ ସାର ଭାବରେ ବ୍ୟବହାର ହୋଇଥାଏ, କାରଣ ଏହା ମାଟିରେ ଭଲ ଭାବରେ ମିଶି ଯାଇଥାଏ। ଏହା ବିଭିନ୍ନ ପ୍ରକାର ଆମର ଗୋଖାଦ୍ୟ, ଛେଳି ଖାଦ୍ୟ, କୁକୁଡ଼ା ଖାଦ୍ୟ, ବତକ ଖାଦ୍ୟ, ଠେକୁଆ ଖାଦ୍ୟ ଆଦି ବିଭିନ୍ନ ପ୍ରକାର ପଶୁ ଖାଦ୍ୟ ଭାବରେ ବ୍ୟବହାର ହୁଏ। ନେକ୍ସଟ ପଏଣ୍ଟ ହେଉଛି, ଆମେ ଏହାକୁ ପଶୁ ଖାଦ୍ୟ ଭାବରେ କାହିଁକି ବ୍ୟବହାର କରିବା? କାରଣ ଏହା ସୁପାଚ୍ୟ ଅଟେ। ଏହା ସହଜରେ ହଜମ ହୋଇଥାଏ। ଏଥିରେ ଲିଗ୍ନିନ୍ ପରିମାଣ କମ ଥାଏ ତଥା ପ୍ରୋଟିନ ପରିମାଣ ବେଶୀ ଥାଏ। ସେଥିପାଇଁ ଏହା ସହଜରେ ହଜମ ହୋଇଥାଏ। ଏହାର ବୃଦ୍ଧି ବହୁତ ଶୀଘ୍ର ହୋଇଥାଏ, କ୍ୱିକ୍ ଗ୍ରୋଥ ହେଇଥାଏ, ବୃଦ୍ଧି ଜଲ୍ଦି ହେଇଥାଏ। ଏହାର ଉତ୍ପାଦନ ଖର୍ଚ୍ଚ ବହୁତ କମ ହୋଇଥାଏ। ବହୁତ କମ ପଇସା, ବହୁତ କମ ମୂଳଧନରେ ଆମେ ଏହାକୁ ଉତ୍ପାଦନ କରିପାରିଥିବା ଦେଖାଯାଇଛି। ଯଦି ଆମେ ଗୋଟେ ଦୁଧିଆଳି ଗାଈକୁ 1.5 କିଲୋରୁ 2 କିଲୋ ଆଜୋଲା ଖାଇବାକୁ ଦେବା, ତାହେଲେ ତାର କ୍ଷୀର ଉତ୍ପାଦନରେ 15% ଉନ୍ନତି ହେଉଛି। ତାପରେ ଆସିବା ଚାଷ ପ୍ରଣାଳୀ। ଗୋଟିଏ ଦୁଧିଆଳି ଗାଈ ହାରାହାରି ଦିନକୁ 1.5 କିଲୋ ଆଜୋଲା ଖାଇଥାଏ। ଏଥିପାଇଁ ଆମକୁ 36 ବର୍ଗ ଫୁଟର ଗୋଟେ ଗାତ ଦରକାର ପଡ଼ିଥାଏ ଆଉ 10 ଇଞ୍ଚ ଗଭୀର ହୋଇଥିବା କଥା ସେଇ ଗାତଟା। ତ ଆମେ କେମିତି ଚାଷ କରିବା? ପ୍ରଥମେ ସ୍ଥାନ ନିରୂପଣ କରିବା, କୋଉ ଜାଗାରେ ଆମେ ଆଜୋଲା ଯୋଉ ଟାଙ୍କି ବା ଆଜୋଲା କୁଣ୍ଡଟାକୁ କରିବା। ଆଜୋଲା କୁଣ୍ଡ ଯୋଉଠି କରିବା, ସେଇ ଜାଗାରେ ସିଧାସଳଖ ସୂର୍ଯ୍ୟକିରଣ ପଡ଼ିବା କଥା ନୁହଁ। ଖରା ବେଶୀ ହେଲେ ଆଜୋଲା ଗୁଡ଼ା ନଷ୍ଟ ହେଇଯିବ। ଏଥିପାଇଁ ଟିକେ ଛାଇ ଜାଗାରେ ଆମେ କରିବା। ଯୋଉଠି ଗଛ ଛାଇ ଥିବ କିମ୍ବା ଟିକେ ଅଳ୍ପ ଛାଇ ଥିବ, ସେଇ ଜାଗାରେ ଆମେ କୁଣ୍ଡ କରିବା। ପ୍ରଥମେ 2 ମିଟର ଲମ୍ବା, 2 ମିଟର ଚଉଡ଼ା ଏବଂ 10 ଇଞ୍ଚ ଗଭୀରର ଗୋଟେ ଗାତ ଖୋଳିବା। ଆମେ ଦେଖିବା ତଳେ ଯେମିତି ଗାତ ସମତଳ ହୁଏ, ଯାହାଫଳରେ କି ପାଣି ସମାନ ଉଚ୍ଚତାରେ ସବୁବେଳେ ରହିବ, ସମାନ ଗଭୀରତାରେ ସବୁବେଳେ ରହିବ। ସେଥିରେ ଆମେ 10 କିଲୋ ମାଟି, ତାକୁ ଆମେ ଗୁଣ୍ଡ କରିଦେବା, 5 କେଜି ଗୋବର ଖତ, 10 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ କିଛି ନିମ୍ ପାଉଡର, ଏସବୁ ଆମେ ପ୍ରସ୍ତୁତ କରି ରଖିବା। ଗାତ ଖୋଳି ସାରିଲା ପରେ ଆମେ ତା ଉପରେ ଗୋଟେ ତାର୍ପୋଲିନ କିମ୍ବା ଆମେ ପ୍ଲାଷ୍ଟିକ ଦେଇକି ଗାତଟାକୁ କଭର କରିବା। ତାପରେ ସେଇଠି ଆମେ 10 କିଲୋଗ୍ରାମ ମାଟି, 5 କେଜି ଗୋବର, 10 ଗ୍ରାମ ଏସ୍ଏସ୍ପି ଏବଂ ନିମ୍ ପାଉଡର ଦେବା। ନିମ୍ ପାଉଡର ଦେଇ ସାରିଲା ପରେ ସେଥିରେ ଆମେ ଜଳ ଭର୍ତ୍ତି କରିବା, ପରିଷ୍କାର ଜଳ, 4 ଇଞ୍ଚ ଗଭୀରତା ଯାଏ। ତାପରେ ଆମେ ତାକୁ ଭଲ କରି ଘାଣ୍ଟିବା। ଘାଣ୍ଟି ସାରିଲା ପରେ ସେଥିରେ ଆମେ 500 ଗ୍ରାମ ଆଜୋଲା ଆମେ ପକେଇବା। ଆଜୋଲା ଦେଲା ପରେ ତାକୁ ଆମେ ସବୁଆଡ଼େ ଯେମିତି କଭର ହେବ, କୁଣ୍ଡର ସବୁଆଡ଼େ ଆଜୋଲା ଯେମିତି କଭର ହେବ, ସେ ପ୍ରତି ଆମେ ଧ୍ୟାନ ଦେବା ଉଚିତ। ଆଉ ସେଥିରେ କୁଟା, କାଠି, ପତ୍ର ଇତ୍ୟାଦି ନ ପଡ଼ିବା ପାଇଁ ତାର ଚାରି ପାଖରେ ଖୁଣ୍ଟ ପୋତି ତା ଉପରେ ଗୋଟେ ମଶାରୀ ଜାଲି କିମ୍ବା ଜାଲିଯୁକ୍ତ କପଡ଼ା ଦେଇ ଯଦି ଆମେ ଘୋଡ଼େଇ ଦେବା, ତାହେଲେ ସେଥିରେ କୁଟା କାଠି କିଛି ପଡ଼ିବ ନାହିଁ। ଆମେ ଏସବୁ କରିବାର 7 ଦିନ ପରେ ଆକ୍ଚୁଆଲି ଆଜୋଲା କୁଣ୍ଡରେ ଭର୍ତ୍ତି ହେଇଯିବ। ତାପରେ ଆମେ କୁଣ୍ଡରୁ ଆଜୋଲାକୁ କାଢ଼ିପାରିବା। ଆଜୋଲା କାଢ଼ିବା ପାଇଁ ଗୋଟେ ଛିଦ୍ରଯୁକ୍ତ ପ୍ଲାଷ୍ଟିକ ଟ୍ରେ ବ୍ୟବହାର କରାଯାଏ, ଯୋଉଥିରେ କି ଛୋଟ ଛୋଟ ଆଜୋଲା ଏବଂ ପାଣି ପୁଣି କୁଣ୍ଡ ଭିତରକୁ ପଳେଇବେ। ଯେତେବେଳେ ଆମେ ଆଜୋଲା ବାହାର କରିବା, ସେଥିରୁ ଗୋବର ଗନ୍ଧ ବାହାରେ, କାରଣ ଆମେ କୁଣ୍ଡରେ କିଛି ଗୋବର ପକେଇଥାଉ। ତ ଗୋବର ଗନ୍ଧ ଯିବା ପାଇଁ ଆମେ ଆଜୋଲାକୁ ଭଲ ଭାବରେ 2-3 ଥର ଧୋଇକି ତାକୁ ଆମେ ଗାଈମାନଙ୍କୁ ବା ଆମର ପଶୁମାନଙ୍କୁ ଖାଇବାକୁ ଦେବା କଥା। ଯଦି ଆମେ ସିଧାସଳଖ ଖାଇବାକୁ ଦେବା, ତାହେଲେ ଗାଈମାନେ ବା ପଶୁମାନେ ଆମର ଖାଇବେ ନାହିଁ। ଆଉ ଗୋଟେ କଥା ଧ୍ୟାନ ଦେବା କଥା, ଯେତେବେଳେ ପାଣିଟା ବହୁତ ମଇଳା ହେଇଯିବ, ତାହେଲେ ସେ ପାଣିକୁ ସମ୍ପୂର୍ଣ୍ଣ ରୂପେ ବାହାର କରିକି ନୂଆ ପାଣି, ନୂଆ ମାଟି, ନୂଆ ଗୋବର ସବୁ ଦେଇକି ପୁଣି ଥରେ ନୂଆ କରି ଚାଷ କରିବା କଥା। ଆଉ ଯଦି ପାଣି ଠିକ ଅଛି, ତାହେଲେ ଆମେ ମଝି ମଝିରେ ଆବଶ୍ୟକତା ଅନୁଯାୟୀ କିଛିଟା ସୁପର ଫସଫେଟ୍ ଆଉ ନିମ୍ ପାଉଡର ଯଦି ପକେଇବା, ତାହେଲେ ଆଜୋଲାର ଯୋଉ ବୃଦ୍ଧି ସେଇଟା ଭଲ ଭାବରେ ହେଇଯିବ। ମୁଁ ଆପଣଙ୍କୁ କିଛିଟା ଫଟୋ କ୍ଲିପ୍ ଦେଇ ଦଉଛି, ଯାହାଫଳରେ କି ଆପଣମାନେ ଭଲକି ଜାଣିପାରିବେ ଆଉ ନିଜ ଜମିରେ ଆପଣ ଆଜୋଲା କୁଣ୍ଡ କରିବା ପାଇଁ, ଆଜୋଲା ଚାଷ କରିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି। ଏତିକି ରହୁଛି, ଧନ୍ୟବାଦ।